ହାତରେ କୋଦାଳ ଧରି ଚାଲିଛି ମାଟି ହଣା। ଜମି ପ୍ରସ୍ତୁତ କରୁଛନ୍ତି ଆଳି ବ୍ଲକ ମାଳପାଟଣା ଗାଁର ବାସିନ୍ଦା ରାଜେନ୍ଦ୍ର ଲେଙ୍କା। ରାଜେନ୍ଦ୍ର ବର୍ଷା ଦିନ ପୂର୍ବରୁ ବୃକ୍ଷରୋପଣର ଲକ୍ଷ୍ୟ ନେଇ ଏଭଳି କାମରେ ଲାଗିଛନ୍ତି। କେବଳ ଚଳିତ ବର୍ଷ ନୁହେଁ, ବିଗତ 10 ବର୍ଷ ଧରି ନିୟମିତ ବୃକ୍ଷରୋପଣକୁ ସେ ଜୀବନର ଦୀକ୍ଷା ଭାବେ ଗ୍ରହଣ କରି ଆରମ୍ଭ କରିଛନ୍ତି ଏଭଳି ମିଶନ। ମାଟିକୁ ସମତଳ କରି ଶଯ୍ୟା ପ୍ରସ୍ତୁତ ସହିତ ପଲିଥିନ ମୁଣାରେ ମାଟି ଭର୍ତ୍ତି କରି ରଖୁଛନ୍ତି। କିଛି ସମୟ କାମ ଓ କିଛି ସମୟ ବିରତି ପରେ ପୁଣି କାମରେ ଲାଗିଯାଉଥିବା ରାଜେନ୍ଦ୍ର କହନ୍ତି, 2012 ଠାରୁ ଲଗାଇ ଆସୁଛି ଗଛ, 4000 ଗଛ ଲଗାଇ ସାରିଛି, ଆଗକୁ 700 ଗଛ ଲଗାଇବାର ଯୋଜନା କରିଛି। ସରକାରୀ ପ୍ରୋତ୍ସାହନ ନାହିଁ, ବନ ବିଭାଗ ସହାୟତା ପାଇଁ ଆଗେଇ ଆସିଲେ ଅଧିକ ଗଛ ଲଗାଇ ପାରନ୍ତି। ଗଛ ଆଜ୍ଞା, ଗଛ ଲଗାଇଲେ ମଣିଷକୁ ଶିବଲୋକ କିମ୍ବା ଦେବଲୋକରେ ମୃତ୍ୟୁ ପରେ ଲୀନା ହେବେ, ବଡ଼ ଗୋଟେ ମଣିଷ ପାଇଁ ଆଶୀର୍ବାଦ। ପରଜନ୍ମରେ କ'ଣ ହେବ ସେଟା ଅଲଗା କଥା, କିନ୍ତୁ ଏଇ ଦୂରଦୃଷ୍ଟିରୁ ଗଛ ମୁଁ ଲଗାଇଛି। ବର୍ତ୍ତମାନ ସୁଦ୍ଧା ତ 4000 ଉର୍ଦ୍ଧ୍ୱ ଗଛ ଲଗାଇଛି, ପ୍ରକୃତି ବି ନଷ୍ଟଭ୍ରଷ୍ଟ କରିଦେଉଛି। ଆମର ଏଠି ସରକାରଙ୍କର ଏରିଆ ବହୁତ ଏରିଆ ଅଛି, ଯାହାକି 20 କିଲୋମିଟର 30 କିଲୋମିଟରର ବି ଏରିଆ ଆମର ଅଛି, ଆଳି ଗହୀର ଭିତର ଏରିଆ। ସରକାରଙ୍କର ବଡ଼ ବଡ଼ ପ୍ଲଟ୍ ସମ୍ପତ୍ତି, ସେଥିରେ ସବୁ ଗଛ ଲଗାଇବାକୁ ମୋର ବହୁତ ଖୁସି। ସେଇ ଜାଗାକୁ ଗଛ ଲଗାଇବା ଲାଗି ଏ ବର୍ଷରେ ବି ମୁଁ ଚାରା ତିଆରି କରୁଛି। ମୋର କିଛି ସରକାରଙ୍କ ସାହାଯ୍ୟ ଟିକେ ଚାହୁଁଛି, କିନ୍ତୁ କେହି ଲୋଡ୍ ସାହାଯ୍ୟ ଦେଉନାହାନ୍ତି। ରାଜେନ୍ଦ୍ର ଉତାରିଥିବା ଅନେକ ଗଛ ଆଜି ବଡ଼ ହୋଇଗଲାଣି। ଶାଖା ପ୍ରଶାଖା ମେଲି ଠିଆ ହୋଇଥିବା ଗଛଗୁଡ଼ିକରେ ରହୁଥିବା ପକ୍ଷୀଙ୍କ କାକଳି ଶୁଣିବାକୁ ମିଳୁଥିବା ବେଳେ ପଥିକଙ୍କୁ ମିଳୁଛି ଛାଇ। ଗଛଗୁଡ଼ିକ ବଡ଼ ହୋଇଥିବା ସତ୍ତ୍ୱେ ନିଜ ଦାୟିତ୍ୱକୁ ଭୁଲି ନାହାନ୍ତି ରାଜେନ୍ଦ୍ର। ବୁଲି ବୁଲି ଗଛଗୁଡ଼ିକର ନିୟମିତ ତଦାରଖ କରିବା ସହିତ ଗଛଗୁଡ଼ିକରେ ବୁଲାଇ ଆଣୁଛନ୍ତି ସ୍ନେହପୂର୍ଣ୍ଣ ହାତ। ସେପଟେ ଗଛମନସ୍କ ରାଜେନ୍ଦ୍ରଙ୍କ କିନ୍ତୁ ଭାଙ୍ଗିଯାଇଛି ଘର, ଚାଳରୁ ଛଣ ଉଡ଼ିଯାଇଥିବା ବେଳେ ଉଠିପାରିନି କାନ୍ଥ। ବର୍ଷାଦିନେ ଭଙ୍ଗା ଘରେ କିଭଳି ରହିବେ ତାକୁ ନେଇ ରାଜେନ୍ଦ୍ର ଚିନ୍ତିତ ଥିବାବେଳେ ଅଧିକ ଗଛ କିଭଳି ଲଗାଇ ପାରିବେ ସେ ଚିନ୍ତାରେ ମଧ୍ୟ ଘାରି ହେଉଛନ୍ତି। ଆଳି ବିଡିଓ କହିଛନ୍ତି, ବନ ବିଭାଗର ଦୃଷ୍ଟି ଆକର୍ଷଣ କରି ରାଜେନ୍ଦ୍ରଙ୍କୁ ସହଯୋଗ କରାଯିବ। ହଁ ନାଇଁ, ଏଇଟା ଖୁବ୍ ଭଲ କଥା, ଯାହା ହେଉ ସେ ଗଛ ଲଗାଉଛନ୍ତି। ଆଜିକାଲି ସମୟରେ ଏମିତି ବୃକ୍ଷରୋପଣ କରିବା ଲୋକ ନିଆରା, ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ସେ ବାବଦରେ ଅବଗତ କରିବୁ। ଯଦି ତାଙ୍କ ତରଫରୁ କିଛି ପ୍ରୋତ୍ସାହନ ରାଶି କିମ୍ବା ଅନ୍ୟ କୌଣସି ପ୍ରକାର ପ୍ରୋତ୍ସାହନ ଯୋଗାଇ ଦିଆହେବ, ଏଭଳି ମାନେ କାର୍ଯ୍ୟକୁ ଅନ୍ୟ ଯେକୌଣସି ଡିପାର୍ଟମେଣ୍ଟ ଯଦି ପ୍ରୋତ୍ସାହନ ଦେଇପାରିବ, ଆମେ ମଧ୍ୟ ସେଥିରେ ଅବଗତ କରିବୁ। ଗଛ ପ୍ରତି ସମର୍ପିତ ରାଜେନ୍ଦ୍ରଙ୍କ ପ୍ରୟାସ ଟାଙ୍ଗରା ଜମିରେ ସୃଷ୍ଟି କରିଛି ସବୁଜିମା। ଏ ଦିଗରେ ତାଙ୍କୁ ସହଯୋଗ କରାଗଲେ ସ୍ଥାନୀୟ ପରିବେଶର ଉନ୍ନତି ସାଧିତ ହୋଇପାରନ୍ତା। କେନ୍ଦ୍ରାପଡ଼ା ଆଳିରୁ ବିଭୁପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।